ଆଜିର ଭିଡ଼ିଓରେ ଆମେ ବରଗଡ଼ ଏବଂ ବଲାଙ୍ଗୀର ଦୁଇଟି ଜାଗାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଆରମ୍ଭ କରିବା ବରଗଡ଼ ଜିଲ୍ଲାରୁ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ ପଦବୀ, ଯେଉଁଥିରେ ଆପଣ ଦରମା ରହିଛି 19,900 ଟଙ୍କା। ସମୁଦାୟ 9 ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900 ଟଙ୍କା, 6 ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦରମା ରହିଛି 25,500 ଟଙ୍କା ଏବଂ 2 ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଏଥିପାଇଁ ପ୍ଲସ୍ ଟୁ ପାସ୍ କରିଥିବା ନିହାତି ଦରକାର। ତା ସହିତ DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ପାସ୍ କରିଥିବା ନିହାତି ଦରକାର। ବୟସ ରହିଛି 18-32 ବର୍ଷ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏମ୍ଏ ଷ୍ଟାଣ୍ଡାର୍ଡ ଓଡ଼ିଆ ଆଜି ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ ପର୍ ମିନିଟ୍ ରହିଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କର ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ ପର୍ ମିନିଟ୍ ରହିଥିବା ଆବଶ୍ୟକ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜରୀ ଚ୍ୟାନେଲ୍ ଆଗରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। SC/ST କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ପ୍ରଥମେ ରହିଛି ଜୁନିୟର କ୍ଲର୍କ ଏବଂ ଅଫିସ୍ ପଦବୀରେ ରିଟର୍ନ ଏକ୍ଜାମ୍ ରହିବ। ଇଂରାଜୀ 100 ମାର୍କ 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ 1 ଘଣ୍ଟାର ସମୟ, ଜେନେରାଲ ନଲେଜ୍ 100 ମାର୍କ 1 ଘଣ୍ଟାର ସମୟ ରହିଛି। ପାର୍ଟ ୱାନ୍ ରିଟର୍ନ ଏକ୍ଜାମ୍ ଯେଉଁମାନେ କ୍ଲିୟର୍ କରିବେ, ପାର୍ଟ ଟୁରେ ସେମାନଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ଟେଷ୍ଟ, ଯାହାକି 100 ମାର୍କର ହେବ ଏବଂ ସେଥିପାଇଁ 1 ଘଣ୍ଟା ସମୟ ଦିଆଯିବ। ଏବଂ ଶେଷରେ ରହିବ ଆପଣଙ୍କ ଇଣ୍ଟରଭ୍ୟୁ, ଯାହାକି 45 ମାର୍କ ରହିଛି। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଇଂରାଜୀ ରହିଛି ରିଟର୍ନ ଏକ୍ଜାମ୍, 100 ମାର୍କ 2 ଘଣ୍ଟାର ସମୟ ରହିଛି। ଏହି ରାଉଣ୍ଡଟି କ୍ଲିୟର୍ କରିବା ପରେ ଆପଣଙ୍କର ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କ ରହିବ। ତାପରେ ଆପଣଙ୍କ ତୃତୀୟ ରାଉଣ୍ଡରେ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ଟେଷ୍ଟ, 100 ମାର୍କ 1 ଘଣ୍ଟାର ସମୟ ଏବଂ ଶେଷରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 35 ମାର୍କର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣ ଇଂରାଜୀ ପ୍ରଥମେ ରିଟର୍ନ ଏକ୍ଜାମ୍ ରହିବ, 100 ମାର୍କ 2 ଘଣ୍ଟାର ସମୟ ଦିଆଯିବ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କର। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ଟେଷ୍ଟ ରହିଛି 100 ମାର୍କ 1 ଘଣ୍ଟାର ସମୟ ରହିଛି। ଶେଷରେ ରହିଛି ଇଣ୍ଟରଭ୍ୟୁ 35 ମାର୍କର। ଏହିପରି ଭାବେ ଭିନ୍ନ ଭିନ୍ନ ପଦବୀ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିଛି। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ରହିଛି, ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ସପ୍ତମ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର +2, ତା ସହିତ DCA ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍, 2 ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯାହାକି ଆପଣ 2 ଗ୍ୟାଜେଟ୍ ଅଫିସର୍ଙ୍କ ସିଗ୍ନେଚର୍ କରି ଆଣିବେ, ଟ୍ରେଜରୀ ଚାଲାଣ ଓରିଜିନାଲ୍ କପି, 3 ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ୍, ସେଥିମଧ୍ୟରୁ 1 ଫଟୋଗ୍ରାଫ୍ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ରହିଛି ଜାଗା ସେଠି ଲଗେଇବେ, 3 ଏନ୍ଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ ପ୍ରତିଟି ଏନ୍ଭଲପ୍ରେ 30 ଷ୍ଟାମ୍ପ ଲଗେଇବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର୍ ଆପଣଙ୍କୁ ଏ ଏନ୍ଭଲପ୍ରେ ହିଁ ପଠାଯିବ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ ଯଦି ରହିଛି ତା'ର ଜେରକ୍ସ କପି, ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଦରକାର ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣ ଟାଇପ୍ ରାଇଟିଂ ଏବଂ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ 2 ସାର୍ଟିଫିକେଟ୍ ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ବୋର୍ଡ ଅଥବା ସ୍ପିଡ୍ ପୋଷ୍ଟ ଆଗରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ରହିଛି ଟୁ ଦ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 2 ଡିସେମ୍ବର 2019 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନ୍ଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ସ୍ପଷ୍ଟ ଭାବେ କ୍ୟାପିଟାଲ୍ ଲେଟର୍ରେ ଅଣ୍ଡରଲାଇନ୍ କରି ଲେଖିବେ। ଆପଣ ଯଦି 1 ଏକାଧିକ ପଦବୀ ପାଇଁ ଅର୍ଥାତ୍ ଯଦି 3 ପଦବୀ ରହିଛି, 3 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ପ୍ରତିଟି ପଦବୀ ପାଇଁ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ। ଠିକ୍ ସେଭଳି ଆପଣଙ୍କ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି, ଯାହାକି ରହିଛି ସ୍କିଲ୍ ଇନ୍ ଓଡ଼ିଶା ତରଫରୁ ଆୟୋଜନ କରାଯାଇଛି। ଆପଣ ନିଯୁକ୍ତି ମେଳାଟି ରହିଛି 7 ନଭେମ୍ବର 2019 ସକାଳ 9 ଘଣ୍ଟିକା ସମୟରେ। ସ୍ଥାନ ରହିଛି ହାଇସ୍କୁଲ ପଡ଼ିଆ ଖପରାଖୋଲ ଏବଂ ବ୍ଲକ ନିକଟସ୍ଥ ଖେଳ ପଡ଼ିଆ ବେଲପଡ଼ାଠାରେ ଆପଣଙ୍କ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଖପରାଖୋଲ ଏବଂ ବେଲପଡ଼ାର ଯେଉଁ ବ୍ଲକରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ, ଯେଉଁମାନଙ୍କ ବୟସ 18-35 ବର୍ଷ ମଧ୍ୟରେ ହୋଇଥିବ ଏବଂ ପଞ୍ଚମ ଶ୍ରେଣୀ ପାସ୍ଠୁ ଆରମ୍ଭ କରି ଗ୍ରାଜୁଏସନ୍ ପାସ୍ ପର୍ଯ୍ୟନ୍ତ ସମସ୍ତ ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଯେଉଁ ବ୍ଲକ ରହିଛି ଖପରାଖୋଲ ଏବଂ ବେଲପଡ଼ାର ବ୍ଲକର ପ୍ରାର୍ଥୀମାନେ ରହିଛନ୍ତି, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ, ସେମାନେ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଯିବା ପାଇଁ ଆପଣ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର ଏବଂ ପାସପୋର୍ଟ ଫଟୋର ଜେରକ୍ସ କପି, ଓରିଜିନାଲ କପି, ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ କପି ନେଇ ଆପଣ ନିଯୁକ୍ତି ମେଳାରେ ଯୋଗଦାନ କରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ 2 PDF ଲିଙ୍କ୍ ପାଇବେ, PDF ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ।